ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ଜାଣିବା ଭିଡ଼ିଓ ମାଧ୍ୟମରେ ଏଆଇ ଯୁବପିଢ଼ିମାନଙ୍କୁ କିପରି ଆକୃଷ୍ଟ କରୁଛି, ଏହାଦ୍ୱାରା ଆମର କି କ୍ଷତି ହେଉଛି, ଏ ବିଷୟରେ ଜାଣିବା ନିଶ୍ଚିତ ଭାବରେ। ତ ଭିଡ଼ିଓଟିକୁ ଏଣ୍ଡ ତକ ଦେଖନ୍ତୁ ସାଙ୍ଗମାନେ, ନିଶ୍ଚିତ ଭାବେ ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏବେ ଚାଲନ୍ତୁ ଆରମ୍ଭ କରିବା। ଏଆଇ କ'ଣ? କ'ଣ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ? କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଆଇ ହେଉଛି ମନୁଷ୍ୟକୃତ ଯନ୍ତ୍ରାଂଶ। ସାଧାରଣତଃ ରୋବୋ, କମ୍ପ୍ୟୁଟର ଆଦି ଯନ୍ତ୍ରାଂଶ ଦ୍ୱାରା ପ୍ରସ୍ତୁତ ବୁଦ୍ଧିମତ୍ତାକୁ ହିଁ ଏଆଇ ବୋଲି କୁହାଯାଏ। ଯନ୍ତ୍ର ଦ୍ୱାରା ତାର ଆଖପାଖ ପରିବେଶକୁ ବୁଝିପାରି ନିଜର କ୍ରିୟା ଦ୍ୱାରା ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ସମ୍ଭାବନାକୁ ବଢ଼ାଇପାରେ, ତାକୁ ଏଆଇ କୁହାଯାଏ। ମଣିଷର ମସ୍ତିଷ୍କ ଯେଉଁଭଳି କାମ କରୁଛି, ତାର ପ୍ରସ୍ତୁତି ରୂପ ହେଉଛି ଏଆଇ। ମଣିଷ ମସ୍ତିଷ୍କର ଅବିକଳ ଭାବନା କମ୍ପ୍ୟୁଟର ଓ ଫୋନରେ ମିଳିପାରୁଛି। ମସ୍ତିଷ୍କର ଭାବନାକୁ କମ୍ପ୍ୟୁଟର କୋଡ୍ ଜରିଆରେ ନୂଆ ରୂପ ଦିଆଯାଇଛି। ମଣିଷ ଭଳି ମେସିନ୍ ବି ଭାବି ପାରୁଛି। ମଣିଷକୁ ପ୍ରଶ୍ନ କଲେ ଯେପରି ଉତ୍ତର ଆସେ, ସେଭଳି ଉତ୍ତର ଦେଉଛି ମେସିନ୍। କୃତ୍ରିମ ଉପାୟରେ ଏହି ଶକ୍ତିକୁ ବିକାଶ କରାଯାଇଥିବାରୁ ଏହାକୁ କୃତ୍ରିମ ବୁଦ୍ଧିମତ୍ତା କୁହାଯାଇଛି। ଲୋକପ୍ରିୟ ବର୍ତ୍ତମାନ ସମୟରେ ସବୁଠାରୁ ଲୋକପ୍ରିୟ ଶବ୍ଦ ମଧ୍ୟରୁ ଗୋଟିଏ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ, କୃତ୍ରିମ ବୁଦ୍ଧିମତ୍ତା। ଚାଟ୍ ଜିପିଟି ଠାରୁ ଗୁଗଲ ବାର୍ଡ ଓ ଜେମିନି ଏଆଇର ବ୍ୟବହାର ଅନେକ କ୍ଷେତ୍ରରେ ବୃଦ୍ଧି ପାଇଛି। ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନେଇ ପରୀକ୍ଷା ନିରୀକ୍ଷା ବନ୍ଦ କରାନଗଲେ ଭବିଷ୍ୟତରେ ଏହା ମାନବ ସମାଜ ପ୍ରତି ଏକ ବଡ଼ ବିପଦ ଆଣିଦେଇପାରେ ବୋଲି କୁହାଯାଇଛି। ହେଲେ ସ୍ମାର୍ଟ ଯୁଗରେ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ ସବୁ କ୍ଷେତ୍ରରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇର ବ୍ୟବହାର ବଢ଼ୁଛି। ବିଶେଷ କରି ଯୁବପିଢ଼ିଙ୍କ କ୍ଷେତ୍ରରେ ଏଆଇର ବ୍ୟବହାର ବହୁ ମାତ୍ରାରେ ବଢ଼ି ଚାଲିଛି। ଏହାକୁ ବରଦାନ ବା କିଏ ବିପଦକୁ ଆହ୍ୱାନ ବୋଲି କହୁଛନ୍ତି। ବର୍ତ୍ତମାନ ଏଆଇ ଠକେଇରୁ ଆମେ କିପରି ବର୍ତ୍ତିବା, ସେ ବିଷୟରେ ଜାଣିବା। ଆପଣ ଫୋନକୁ ଅଜାଣା କଲ୍ ଆସିଲେ ଉତ୍ତର ଦେବା ପୂର୍ବରୁ ସତର୍କ ରୁହନ୍ତୁ। ଯଦି କେହି ପରିଚିତ ବ୍ୟକ୍ତିର ପରିଚୟ ଦେଇ କଲ୍ କରୁଛି, ତାହେଲେ ନମ୍ବରକୁ ଭେରିଫାଏ। ବ୍ୟକ୍ତିଙ୍କୁ ନିହାତି ଜରୁରୀ କହିକି କିଛି ଲୋକ ଟଙ୍କା ମାଗିଥାନ୍ତି, ଏଠାରୁ ଦୂରେଇ ରୁହନ୍ତୁ। ସନ୍ଦେହଜନକ ମେସେଜ କିମ୍ବା ଇମେଲକୁ କ୍ଲିକ୍ କରନ୍ତୁ ନାହିଁ। ବ୍ୟାଙ୍କ ସହିତ ଜଡ଼ିତ ଡାଟା କାହା ସହିତ ସେୟାର କରନ୍ତୁ ନାହିଁ। ଯଦି କୌଣସି ମତେ ଠକେଇ ନେଇ ସନ୍ଦେହ ଲାଗେ, ତାହେଲେ ପୋଲିସରେ ଅଭିଯୋଗ କରନ୍ତୁ। କୌଣସି କାର୍ଯ୍ୟରେ ଭୟ କରନ୍ତୁ ନାହିଁ। ଭୟ ହିଁ ଅପରାଧୀର ଅସ୍ତ୍ର ହୋଇଥାଏ। ବେକାରୀ ସମସ୍ୟା ବି ବଢ଼ାଉଛି ଏଆଇ। ଚାଲନ୍ତୁ ଜାଣିବା। ଦିନକୁ ଦିନ ଉନ୍ନତି ହେଉଛି କୃତ୍ରିମ ବୁଦ୍ଧିମତ୍ତା। ପାରମ୍ପରିକ ଚାକିରି ପ୍ରତି ବିପଦ ଏହି ଏଆଇ। ମଣିଷ ମସ୍ତିଷ୍କ କାମ କରୁଛି ଏଆଇ। ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ ଏ କୃତ୍ରିମ ବୁଦ୍ଧିମତ୍ତା। ରକ୍ଷଣାବେକ୍ଷଣ ଏବଂ ବୈଷୟିକ ତ୍ରୁଟି ସମୟ ସମୟେ ବ୍ୟବହାରକାରୀଙ୍କୁ ସମସ୍ୟାରେ ପକାଇ ଦେଇପାରେ। ଲୋକଙ୍କ ମଧ୍ୟରେ ଯୋଗାଯୋଗ ହ୍ରାସ କରିପାରେ। ନୈତିକ ଦ୍ୱନ୍ଦ୍ୱ ଉପୁଜିବାର ବି ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟକ୍ତିବିଶେଷଙ୍କର ଡାଟା ଗୋପନୀୟତା ସୁରକ୍ଷା ମଧ୍ୟ କିଛି କ୍ଷେତ୍ରରେ ସଙ୍କଟରେ ପଡ଼ିପାରେ ବୋଲି କୁହାଯାଇଛି। ଏଆଇ ବ୍ୟବହାର ଯେତେ ମାତ୍ରାରେ ବଢ଼ିପାରିବ, ଅନୁରୂପ ଭାବେ ଏଆଇର ମାନକ ବା ସୃଜନଶୀଳତା ବଢ଼ିପାରେ। ଅତ୍ୟଧିକ ନିର୍ଭରଶୀଳ ହେବା କାରଣରୁ ମାନବର ବିଚାର ଶକ୍ତି ହୁଏତ କ୍ଷୁଣ୍ଣ ହୋଇପାରେ। ତ ଏବେ ଜାଣିଲେ ଯୁବପିଢ଼ିମାନଙ୍କୁ କିପରି ଆକୃଷ୍ଟ, ଜାଣିଲେ ଏଆଇ କେମିତି ଯୁବପିଢ଼ିମାନଙ୍କୁ ଆକୃଷ୍ଟ କରୁଛି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଛି, ତ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରହିଲି, ପୁଣି ଦେଖା ହେବ ମୋର ଆଗାମୀ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।